55 କୋଟିରେ ନିର୍ମିତ ଅମିର ଖାନଙ୍କ ଫିଲ୍ମ ଯାହା ନିର୍ମାତାଙ୍କୁ ଧନୀ କରିଥିଲା, 400 କୋଟିର ଲାଭ କରିଥିଲା। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଥିବା ଅମିର ଖାନଙ୍କର 2009 ମସିହାରେ ଏକ ବ୍ଲକବଷ୍ଟର ଫିଲ୍ମ ରିଲିଜ୍ ହୋଇଥିଲା। ଏହା ମାତ୍ର 55 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିଲା ଏବଂ ଏହା ଏହାର ବଜେଟ ଠାରୁ 8 ଗୁଣ ଅଧିକ ରୋଜଗାର କରିଥିଲା। ଆସନ୍ତୁ ଜାଣିବା ଅମିରଙ୍କ ଏହି ଫିଲ୍ମଟି ଯାହା ନିର୍ମାତାଙ୍କୁ 400 କୋଟି ଟଙ୍କାରୁ ଅଧିକ ଲାଭ ଦେଇଥିଲା। ଆମିର ଖାନ ଆଜିକାଲି ତାଙ୍କ ଫିଲ୍ମ ସିତାରେ ଜମିନ ପରକୁ ନେଇ ଖବର ପ୍ରସାରଣ କରୁଛନ୍ତି। ଏହି ଫିଲ୍ମଟି ବକ୍ସ ଅଫିସରେ ବହୁତ ରୋଜଗାର କରିଛି ଏବଂ ଏବେ ବି ସିନେମା ହଲରେ ଚାଲିଛି। ଠିକ୍ ଏହି ସମୟ ମଧ୍ୟରେ ଆଜି ଆମେ ଆପଣଙ୍କୁ ଆମିରଙ୍କ ଏପରି ଏକ ଫିଲ୍ମ ବିଷୟରେ କହୁଛୁ ଯାହା ନିର୍ମାତାଙ୍କୁ 400 କୋଟି ଟଙ୍କାରୁ ଅଧିକ ଲାଭ ଦେଇଥିଲା। ଏହି ଫିଲ୍ମଟି 16 ବର୍ଷ ପୂର୍ବେ ରିଲିଜ୍ ହୋଇଥିଲା ଏବଂ ଏହା ନିର୍ମାତାଙ୍କ ପକେଟ ପୂରଣ କରିଥିଲା। ଏହି ଫିଲ୍ମଟି ହେଉଛି 3 ଇଡିୟଟ୍ସ। 3 ଇଡିୟଟ୍ସ ଆମିର ଖାନଙ୍କ କ୍ୟାରିୟରର ସର୍ବୋତ୍ତମ ଫିଲ୍ମ ମଧ୍ୟରୁ ଗୋଟିଏ। ଦେଢ଼ ଦଶନ୍ଧି ପରେ ମଧ୍ୟ ଦର୍ଶକ ଏହି ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। ଥିଏଟରରେ ପ୍ରଶଂସକଙ୍କ ହୃଦୟ ଜିତିଥିବା ଏହି ଫିଲ୍ମ ଟିକେଟ୍ ଝଡ଼ରେ ଝଡ଼ ସୃଷ୍ଟି କରିଥିଲା। 3 ଇଡିୟଟ୍ସ ଏହାର ବଜେଟ୍ ଅପେକ୍ଷା 8 ଗୁଣ ଅଧିକ ବ୍ୟବସାୟ କରିଥିଲା। ଏହି ଫିଲ୍ମଟି ମାତ୍ର 55 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ 3 ଇଡିୟଟ୍ସ 25 ଡିସେମ୍ବର 2009ରେ ମୁକ୍ତିଲାଭ କରିଥିଲା। ଏହାର ପ୍ରଯୋଜକ ବିଧୁ ବିନୋଦ ଚୋପ୍ରା ଥିଲେ। ଆମିର ଖାନଙ୍କ ବ୍ୟତୀତ ଆର୍ ମାଧବନ, ସଲମାନ ଯୋଶୀ, କରୀନା କପୁର ଖାନ, ଅମି ବୈଦ୍ୟ ଏବଂ ବୋମାନ ଇରାନୀଙ୍କ ଭଳି କଳାକାରଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। 3 ଇଡିୟଟ୍ସ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଥିଲା। ଆମିର, ସଲମାନ ଏବଂ ମାଧବନଙ୍କ ତୃତୀୟ ଦର୍ଶକଙ୍କ ହୃଦୟ ଜିତିବାରେ କୌଣସି କସରତ ଛାଡ଼ି ନଥିଲେ। ଭାରତୀୟ ବକ୍ସ ଅଫିସରେ ଫିଲ୍ମର କଲେକ୍ସନ 202 କୋଟି ଟଙ୍କା ରେକର୍ଡ କରାଯାଇଥିଲା। ସେହି ସମୟରେ ଏହା ଭାରତ ଅପେକ୍ଷା ବିଦେଶରେ ଅଧିକ ରୋଜଗାର କରିଥିଲା। ଏହା ସାରା ବିଶ୍ୱରେ 460 କୋଟି ଟଙ୍କା ରୋଜଗାର କରିଥିଲା। ସିତାରେ ଜମିନ ପର 20 ଜୁନରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। 65 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମଟି ଭାରତରେ 29 ଦିନରେ 163 କୋଟି ଟଙ୍କା ସଂଗ୍ରହ କରିସାରିଛି। ସାରା ବିଶ୍ୱରେ ଏହା 260 କୋଟିରୁ ଅଧିକ ରୋଜଗାର କରିସାରିଛି। ଏବେ ଅମିର ଭାରତୀୟ ସିନେମାର ଜନକ କୁହାଯାଉଥିବା ଦାଦାସାହେବ ଫାଲକେଙ୍କ ବାୟୋପିକ୍ରେ ନଜର ଆସିବେ। ରାଜକୁମାର ହିରାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ। ଏହା ପୂର୍ବରୁ ସେ ରାଜକୁମାରଙ୍କ ସହିତ ପିକେ ଏବଂ 3 ଇଡିୟଟ୍ସରେ କାମ କରିଛନ୍ତି। ଆମିର ଖୁବ୍ ଶୀଘ୍ର ଏହି ବାୟୋପିକ୍ର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।